ମହାମାରୀ କରୋନା ପାଇଁ ରେଙ୍ଗାଲି ବ୍ଲକରେ ଥିବା ରେଳ ଷ୍ଟେସନରେ ଦୀର୍ଘ ଦିନରୁ ତିନିଟି ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ସଂକ୍ରମଣ ହ୍ରାସ ପାଇଥିବା ବେଳେ ରେଙ୍ଗାଲି ବିଧାୟକ ନାଉରୀ ନାୟକ ଏବଂ ଭାଜପାର କର୍ମକର୍ତ୍ତାମାନେ ପୁନର୍ବାର ଟ୍ରେନ୍ ଚଳାଚଳ ଆରମ୍ଭ କରିବାକୁ ନିବେଦନ କରିଥିଲେ। ଆଜି ଆମେ ଟିଟିଲାଗଡ଼ ହାଉଡ଼ା ଇସ୍ପାତ ଏକ୍ସପ୍ରେସ୍ ରେଙ୍ଗାଲିରେ ଅଟକିଲା, ସେଥିପାଇଁ ରେଙ୍ଗାଲିର ସମସ୍ତ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଓ ରେଙ୍ଗାଲିର ବିଭିନ୍ନ ଜନପ୍ରତିନିଧିମାନେ ସମସ୍ତେ ରହିକରି ଆଜି ସମସ୍ତେ ଖୁସି ମନେଇଲେ ଏବଂ ଟ୍ରେନ୍କୁ ସ୍ୱାଗତ କଲେ। କାରଣ ତିନି ତିନିଟି ଟ୍ରେନ୍ ରେଙ୍ଗାଲିର ଉପରେ ବହୁତ ନିର୍ଭର କରୁଥିଲା। ରେଙ୍ଗାଲିର ବହୁତ ଲୋକମାନେ ମେଡ଼ିକାଲ ହେଉ, ପାଠପଢ଼ା ପାଇଁ ହେଉ, ବିଶେଷ କରି ରେଙ୍ଗାଲି ଶିଳ୍ପାଞ୍ଚଳ କିନ୍ତୁ ବାହାର ଲୋକ ବି ଆସି ରହୁଥିଲେ ଏବଂ ଏଠି ଯିବାଆସିବା କରିବାକୁ ପଡ଼ୁଥିଲା, ଅସୁବିଧା ହେଉଥିଲା। ତ ଆଜି ତିନୋଟି ଯାକ ଟ୍ରେନ୍ ପଠାଇବା ପାଇଁ ଆମ ରେଳ ମନ୍ତ୍ରଣାଳୟ ତରଫରୁ ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଘୋଷଣା କଲେ ଏବଂ ଆଜି ତାହା ଅଟକିଗଲା। ତ ଆମେ ଆଜି ରେଙ୍ଗାଲିବାସୀ ସମସ୍ତେ ଉପସ୍ଥିତ ହୋଇକରି ଖୁସି ଜାହିର କଲୁ ଏବଂ ରେଳ ମନ୍ତ୍ରଣାଳୟକୁ ଧନ୍ୟବାଦ ଜଣାଇଲୁ। ବିଶେଷ କରି ମୁଁ ଏ ବିଷୟରେ ଆଗରୁ ନାଗରିକ କମିଟି ତରଫରୁ ଅନେକ ଚାପ ସୃଷ୍ଟି କରିଛନ୍ତି, ଆମେ ସମସ୍ତେ ଏଠି ଏମିତି ପରିସ୍ଥିତି ଆନ୍ଦୋଳନ କରିବା ବାଧ୍ୟ ହୋଇଥିଲୁ। ତାପରେ ରେଳ ମନ୍ତ୍ରଣାଳୟ ଆମକୁ ପ୍ରସିଦ୍ଧ ହୋଇଥିଲା, ଯାହା ବି ଏଥିରେ ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହସ୍ତକ୍ଷେପ କରିଥିଲେ। ଆଜି ଯେଉଁ ପଟି ଅଟକିଲା ବେଙ୍ଗାଲୀବାସୀ, ବେଙ୍ଗାଲୀର ସମସ୍ତ ଜନପ୍ରତିନିଧିମାନେ ପଶିଲେ ଆମେ ସମସ୍ତେ ଖୁସି ମନେଇଲୁ ଏବଂ ମୁଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ହେଲ୍ପ କିନ୍ତୁ ଆମର MLA ଦିଲ୍ଲୀ ଯାଇକରି ଆମର ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଙ୍କୁ ଗ୍ରେଟ୍ ରିକ୍ୱେଷ୍ଟ କଲେ, ତାତରୁ ଏଇଟା ଗୋଟେ ସ୍ୟାଙ୍କ୍ସନ୍ ହେଲା। କିନ୍ତୁ ଏତିକିରେ ଆମେ ନିଶ୍ଚିତ ଭାବରେ ଆମେ ଖୁସି ହେଉ ରେଙ୍ଗାଲି ବାସିନ୍ଦା, କିନ୍ତୁ ଆମର ଆଉ ଗୋଟେ ଟ୍ରେନ୍ ଆଉ ଯୋଡ଼େ ଟ୍ରେନ୍ ନିହାତି ଯେଉଁଟାକି ଦରକାର ଭବିଷ୍ୟତ ପାଇଁ ଆମେ MLAଙ୍କୁ ହେଉ କି ଜନସାଧାରଣ ହେଉ କି ରେଲ ମନ୍ତ୍ରାଳୟକୁ ଆମେ ଆଉ ଥରେ ନିବେଦନ କରିବୁ, ଯେଉଁଟାକି ଡିଏମ୍ଓ ଝାରସୁଗୁଡ଼ା ଆସିକରି ଅଟକି ଯାଉଛି। ଯାହାକୁ କେନ୍ଦ୍ର ରେଳ ମନ୍ତ୍ରୀ ଆଜିଠାରୁ ଟ୍ରେନ୍ ଚାଲିବା ନେଇ ଅନୁମୋଦନ କରିଥିଲେ, ଫଳରେ ଆଜିଠାରୁ ରେଳ ଷ୍ଟେସନ ସମ୍ମୁଖରେ ରେଳ ଆସୁଥିବା ବେଳେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ରେଙ୍ଗାଲି ବିଧାୟକ, ରେଙ୍ଗାଲି MP ପ୍ରାର୍ଥୀ ଯୁଗଲ ଅଗ୍ରୱାଲ, ନିଶାଭଙ୍ଗା ସରପଞ୍ଚ ସରୋଜ ମେହେର, ରେଙ୍ଗାଲି ସରପଞ୍ଚ ଚିତ୍ତରଞ୍ଜନ ବାଗ, ବ୍ଲକ ଅଧ୍ୟକ୍ଷ ସତ୍ୟ ନାରାୟଣ ଅଗ୍ରୱାଲ, ରେଙ୍ଗାଲି ଜୋନ୍ 1 ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଚୋଳଶ୍ରୀ ମହାନନ୍ଦ, ଅନ୍ତର୍ଯ୍ୟାମୀ ପାନି, ନବୀନ ପ୍ରଧାନ, ଅଜୟ ମହାପାତ୍ର, ଅଶୋକ ରୋହିଦାସ, ବିସି କିଶନ ପଣ୍ଡା, ଜିତେନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ରେଙ୍ଗାଲିରୁ ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, CFI ସମାଚାର।